नमस्कार मतांतर को स्वागत करछि मुचिनमई। मतांतर रे आज आलोचनार विषय वस्तु रहिछि पानी बिजुली हाहाकार। राज्य रे वर्तमान डह डह ताती ता संग को जलकष्ट। खाली जे जलकष्ट तानु हे बिजुली समस्या मध्ये अतिशय करूछि। पानी बिजुली पई हाहाकार होउछन्ती राज्यवासी। बारंबार विद्युत काट लोकंक कष्ट को द्विगुणित करिछि, जहाकु नै जन असंतोष मध्ये किछि स्थान रे देखबा मिलुछि। हेले बिजुली विभ्राट को नै सरकार आज चेतिछन्ती। समस्यार समाधान पई वितरणकारी संस्था उपरे सरकार कड़ा आभिमुख्य ग्रहण करिछन्ती। निरवच्छिन्न बिजुली जोगाण पई निर्देश देइछन्ती मुख्य शासन सचिव। आ पूर्वर मध्य मंत्री प्रतिश्रुति देइथिले, हेले स्थिति पूर्व भली समान। ए बाबदरा आलोचना करिबा जे ग्राउंड जीरो रे वर्तमान स्थिति कण रहिछि, एने कि आम सहित आम रिपोर्टर माने जोड़ी हेबे। शुभश्री बारिक सम्बलपुर आम प्रतिनिधि आम सहित जोड़ी हेबे, एवं सत्यकांत पात्र सोरडारु, शुभम रोहिला कलाहांडी नल्लारु, कालुचरण साहू ब्रह्मगिरिरु, समस्तंको वर्तमान आलोचना को स्वागत जनइबी। प्रथम शुभश्री पाख को जीवाई चाहिए। शुभश्री ग्राउंड रे अच्छा वर्तमान कथा हूँ, जेहेतु असह्य गरम एमती कि बिना एसी फैन रे लोक रही पार ना, कि स्थित से भाई क्षेत्र में जदि ग्राउंड को जब लोकों पाखे सठिक भाव में विद्युत पहुँची पार नहीं, लोक मैंने से सुविधा पा ना के समय विद्युत काट हो। देखु जदि कह संबलपुर जब टाटा पावर आदि कह लगातार भाव में विद्युत काट हो, देखा दैनिक चारु पांच घंटा विद्युत काट हो। आपन जमी कहते जे असह्य गरम होके रही पार ना, बिना एसी रे लोके घर बाहरी न पार्थ्वा बेले जदि ग्राउंड जीरो रो कथा कह आम बर्तमान देखू आपन को देखिपे। ये हूँ चित्र, ये जो रही संबलपुर महानगर निगम अंतर्गत 23 नंबर वार्ड रखिपे मौसी भौणी मैंने अच्छा, कहीं पड़ार पाखापाखि जदि कह दि वर्ष तीन वर्ष हो गला लाइन रो समस्या तो जहाँ रही खरा मास रे सब वर्ष होता है, किंतु जदि कह ये जो पानी जलर समस्या एठारे होची मुख्य समस्या, कहीं वर्तमान पर्यंत जदि कह पानी जल मिलनी सका पाइबा मात्रे पानी जल टिके पाइबापाई परस्पर भितरे केते गाली झगड़ा करने को पड़ता है। और जदि कह विद्युत काट रो कथा जदि आम कह वर्तमान ग्राउंड जीरो रु ये चित्र देखाऊँ असह्य गरम, एवं ये जो संबलपुर कथा जदि कह दैनिक 42 रु 43 डिग्री सेल्सियस तापमात्रा रोचे, ये सब भितर समस्ते हंतसंत होती। जदि पचार कौन कहे दैनिक जो विद्युत काट हो लाइन पल जाते हईराण होगा पड़े, बहुत गरम भी होम सैड पानीटा बहुत प्रॉब्लम हो पानी टी मैंने जेन्ता कर तीन चार बरस होगा ना मानने पानी बहुत प्रॉब्लम पड़े, पानी गाड़ीटा आऊँ भी कैसे लोक होते लोक ना हमारे सैटा झगड़ा मार हो जाऊन तार से कहूँ आम पानी धरिक रोचे पानी ना तापर बोरींग समस्याटा केत सावधान ना हबार आज बन कर जाऊन दुई दिन भितर से बोरींग भांगी जाऊ के दूसरा बोरींग दि आम पड़ा भितर गोटे बोरींग दि आम नल जेन देखिए पानी आसो आम के आठ मस हो गल नलटा लगे तार खुदी देजन जहाँ केचकेचा हो ना नाली सफा होना से मस्त मैंने प्लस्तरा कर तो किसी करबार धरबार ना तार पर पक देखार तुम देखे आलिना तो एंता हिसाब से कैंता करोना ना हो जाए कह निहित भाव में जमी प्रतिक्रिया नौते आपड़ शुणुते सीधा सड़क जो से मैंने प्रतिक्रिया दौंजे जहाँ अभोग रही बारंबार कह सत्वे कौन प्रकार व्यवस्था करदी कह पानी जलर समस्या रही सांग को जो विद्युत काट लोक दाऊ साधुची आउ जे अच्छा प्रतिक्रिया ना आज्ञा कौन कह कौन मानने जो कह टाटा पावर आसला जब साधारण लोक मैंने हईराण हंदसंद होती लाइन बारंबार काटुची तांग को जो पानी जलर असुविधा देख प्रथम विद्युत काट विषय कौच खरा दिन दुईटा मुख्य जिनस गोटे विद्युत आ गोटे जल विद्युत काट जिते बेले टाटा पावर जाणी आग को खरा दिन अच्छे तार जहाँ रिपेयरिंग फिपेयरिंग करबार थिला से आगुरु करदेबा कथा ए समय रे विद्युत काट कर लोक को हैरान कराबाट कौन प्रकार मानने जस्टिफिकेसन ना से जानी आग को खरा दिन अच्छे आओ एटा विद्युत काट करवा विद्युत काट करी से जो कहूँ जे मु माने मोर अमका जगह स्टेशन खराब अच्छे से जगह स्टेशन खराब अच्छे सोटा मुझ सुधारूँ सोटा को मुझे चेंज करुच्ची सेटा है कि अन्य आड़े विद्युत को डाइवर्ट कर टाटा पावर वाले जानी थे मुख्यतः आम बर्तमान जो आम जो पड़ा ठिया होने मुख्य समस्या हूँ जलर समस्या आज को 50 बरसर पुराणा पड़ाटे यहाँ किंतु माने आमर मौलिक सुविधा रू पूरा
विच्छिन्न होकर वंचित होकर अच्छा मौलिक सुविधा कले जोटा से पाइबा कथा एम होती अधिकांश लोक आम वाल्मीकि समाज एपड़ार ना याचिन बर्तमान दिखाई श्रीरामनगर वाल्मीकि समाज लोक जे कि अन्य पड़ा को जाऊँगी सफा सुतरा करने झाड़ू करने आम म्यूनिसिपालिटी कर्मचारी हिसाब से किंतु तांको पड़ा से सबुति वंचित होकर अच्छे सफा सुतरा को नहींकर नाली सफा को नहींकर किंतु मुख्य समस्या हूँ जलर समस्या पचास वर्ष हो गला ना कलटे जाइए बारंबार प्रशासन को कहवा सत्वे भी सेटार मान पूरा हिसाब से सठिक हिसाब से तार दूरीकरण है गोटे नलकुआ अच्छी जोटा को बहुत पुराना नलकुआटे जोटा को मसकु तीन थर से खराब होन थर खराब होगा बेले जिते जना जा खराब हो पाँच दिन सात दिन दस दिन पर आसिकर सजाऊे बोले आप बुझीपे पाणी काण के प्रकार ये प्रोब्लेम अच्छा से विकली दिने छड़ा दिने दिने छड़ा दिने से पानी नहीं कर पानी गाड़ी आम जदि संबलपुर महानगर निगम एरिया रहीकर आम पाखे मानने पानी टांगी थी आम जलटे जोगे पारने दिन को मानने दिन छड़ा दिने आसले एमाने केमिति पानी संचय कर रखिए पीवापाई गाधोई बाट छाड़ू से नड़िया को जाऊँच सो केमिकल युक्त पा गाधौंट किंतु वर्तमान पीवापाई दिन को दिन पा संचय कर रखा पड़ी वर्तमान बहुत योजना सरकार चलती वसुधा योजना है अमृत योजना है किंतु कह राज्य सरकार बहुत योजना बाहर करसुधा योजना हो ए जो विद्युत को लेकिन जो घोषणा मान कर देखा ए स्थान कार्यकारी हो देखु वसुधा योजना ये टोटाली मुझे कहूँ मौलिक जो मौलिक सुविधा पाइबा कथा सरकार विच्छिन्न अंचल एंता रोच्च किंतु बहुत कहवा सत्वे एत वर्ष पचास वर्ष बहुत विभिन्न कार्य कर पचास वर्ष ये पचास वर्ष उपरे रही दु तीन टा पीढ़ी एटी खपिगले कह जो वसुधा योजना हो कि अमृत योजना बहुत कहवा सत्वे अमृत योजना गोटे वर्ष है कही मैंने लगे किंतु सेटा भी वर्तमान जाए कनेक्शन दिया जाए नहीं कार्यकारी करा जाए नहीं सब घर सामने गोटे गोटे परवर्ती समय रे रिएक्शन अब लोक मध्य सेठार उपस्थित अछंती वर्तमान सत्यकांत पात्रों को पाखो को जीवा सोरोडा को सत्यकांत आज मध्य सोरोडा रे समान स्थिति देखबा को मिली छि पानी पाई लोके नाही नथिबा समस्या रो सम्मुखन होचंती जेति पई ब्लॉक ऑफिस मध्य घेराव करथिले वर्तमान समाधान किछि बाहला देखते निश्चित रूप से कह जे सरावाड़ी पंचायत जो चाखुंडा गाँ रही आज को पखापाखि 200 वर्ष होला से गाँ अच्छी जहाँ को नहीं ए पानी जल समस्या भितर रही जेहेतु दिन कु दिन खरा बढ़िया चलती एवं 40 डिग्री सेलसीयस है जोटा कि लोक मानक पा बुंदापी हंतसंत हो पड़ी आज को 7 वर्ष होगा गाँव लोक मैंने असुविधा पड़ते किसी ग्रामवासी भी यार आम सहित जड़ित भी अच्छा सीधा सड़क आलोचना करवा कौन रही समस्या कौन पड़े आज को प्राय 7 वर्ष होगा आम गाँव पानी जल घोर अभाव देखा जाए यार आम नहीं आम पात्रजी को सारे जोजोग करूँ एवं से बारंबार कहते आम लिखित आगे आम लिखित बारंबार अभियोग करूँ कौन से यार कार्यक्रम करना जहाद्वारा आज आम ग्रामवासी 300 रु 400 लोक आज आम ब्लॉक घेराव कर बाध्य हलु एवं से प्रतिश्रुति 7 दिन भितर यार पुनः कार्य करने जी यार कार्य जब संपादन न करती आम ग्रामवासी एवं आम गाँव महिला सदस्य मैंने बाध्य आम राजस्व ओल्लैवाई आम पदकर्पण हो आज जो भी ग्रामवासी अच्छा सह भी आलोचना करवा कौन कहे आप गोटे वयस्क लोक बहुत दिन है गाँव में कौन असुविधा आम जो 200 वर्ष है जो पा मिलूनी एवं बर्तमान को जो पंचायत रु जो 2000 कि 5000 टाँचा ये करेंगे ये जो प्रोजेक्टा करेटे फाटीगला बेले पेज पकई दूसरी आउ 4 दिन बेलू आ पा मिले ना तेणुक इमती 5-7 वर्ष है मिल तापर यही भाया जिनस असुविधा होकर आज आम समस्ते आसलु ब्लक को आसिक कहलु कह सी 7 दिन भितर आम देखिए पा देव बोली कहले 7 दिन भितर जब पा देखा कहले जी आम देखिए पा मिली आम बचेबु कि नहीं सरकार तो गोटे पटे योजना रखिंट अमृत योजना अच्छी वसुधा योजना अच्छी सब योजन घर को घर पा जीवन तो से योजना आप गाँव में कते दूर सक्सेस किसी है बर्तमान को कौन सी जिनस है घर को घर जो पा जोगाड़ करने बोलिक कौन सी जिनस है
ଏବେ ଗୋଟେ ନୂଆ ଟ୍ୟାଙ୍କ କରିଛନ୍ତି, ସେ ଟ୍ୟାଙ୍କରୁ କନେକ୍ସନ୍ କରିକି ଆଉ ଥରେ ପୁରୁଣାକୁ ଦେଲେ ଆମର ଅସୁବିଧା ହେଉଛି। ତେଣୁକରି ନୂଆ ଜିନିଷ ପୁରା ଆମର ଟ୍ୟାଙ୍କ ଯେଉଁ ଟ୍ୟାଙ୍କ ହେଇଛି କି ସେଇ ଟ୍ୟାଙ୍କ ପର୍ଯ୍ୟନ୍ତ କରାଯାଉ। ତାଙ୍କେ କ'ଣ 12 ଲକ୍ଷ ଟଙ୍କା କ'ଣ ସେକ୍ସନ୍ କରିଥିଲେ ଆଉ ବାକି ରହିଯାଉଛି, ସେକ୍ସନ୍ କଲାବେଳକୁ ଅସୁବିଧା ହେବ ବୋଲିକରି ଅସୁବିଧା ବୋଲି କହୁଛନ୍ତି। ଦେଖନ୍ତୁ ନିଶ୍ଚିତ ଭାବେ ଯେଉଁ ଚାଖୁଣ୍ଡା ଗ୍ରାମ ଅଛି, ଆଜିକୁ 7 ବର୍ଷ ହେଲା ପାଣି ସମସ୍ୟା ଭିତରେ ଘେର ଭିତରେ ରହିଛନ୍ତି, ଯାହାକୁ ନେଇ ଲୋକମାନଙ୍କର ନାହିଁ ନଥିବା ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି। ସେଠାରେ ଯେଉଁ ପାଣି ବି ଅଛି ସେ ପାଣି ମଧ୍ୟ ଅତ୍ୟନ୍ତ ଦୂଷିତ ଅବସ୍ଥାରେ ଅଛି, ଯାହାକୁ ପାନୀୟ ଜଳ ବ୍ୟବହାର କରାଯାଇପାରିବ ନାହିଁ। ସେହିଭଳି ଆଉ ଜଣେ ବି ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, କ'ଣ କହିବେ? ଆଜ୍ଞା, ଆପଣ ତ ଜାଣିଥିବେ ଜଳ ହିଁ ହେଉଛି ଜୀବନ, ବଞ୍ଚିବା ପାଇଁ ହେଲେ ଜଳ ହିଁ ନିହାତି ଦରକାର। ହେଲେ ଆମ ଗାଁର ପାନୀୟ ଜଳ ଏତେ ଖରାପ ଆଉ ଏତେ ଦୂଷିତ, ହେଲେ ମଧ୍ୟ ଆମେ ପାନୀୟ ପିଇବା ପାଇଁ ବାଧ୍ୟ, କାରଣ ଗାଁର ପାଣି ଛାଡ଼ି ଆମେ ଅନ୍ୟ ଗାଁକୁ ଯିବା ପାଇଁ ଆମର କାରଣ ସମୟ ନାହିଁ ଆଉ ବହୁତ ଦୂର ମଧ୍ୟ ହେଉଛି। ହେଲେ ମଧ୍ୟ ଆମେ ସେଇ ଦୂଷିତ ଜଳ ପାଣି ପିଇ ବଞ୍ଚୁଛୁ, ଆଉ ଆମ ଗାଁର ଯେଉଁ ପାଇପ୍ ଏଗୁଡ଼ାକ ଯେଉଁ ଅଛି ଏତେ ମାନେ କଦର୍ଯ୍ୟ ପାଣି ବାହାରୁଛି, ଆପଣଙ୍କର ଗଳା ମଧ୍ୟ ଖରାପ ହୋଇପାରେ, କିନ୍ତୁ ଆମେ ସେଇ ପାଣି ପିଇ ବଞ୍ଚିଛୁ। ଆଉ ଏଥି ସକାଶେ ଆମେ ବହୁ ବର୍ଷ ଧରି ଆମେ ଅସୁବିଧା ଥିବା ସତ୍ତ୍ୱେ ଆମେ ଆସିକି ଆଜି ବ୍ଲକ ଘେରାଉ କଲୁ ଆଉ ବିଡ଼ିଓକୁ ଜଣାଇଲୁ, ଆମର ଯେଉଁ ଜଳ ପାନୀୟ ଜଳ ଯୋଗାଣ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କୁ ବି ଜଣାଇଲୁ। ଜଣାଇଲା ପରେ ସେମାନେ କହିଲେ ଯେ ଆପଣ ତୁରନ୍ତ କାର୍ଯ୍ୟକ୍ରମ ନିଆଯିବ, କିନ୍ତୁ ବହୁ ବର୍ଷ ଧରି ଆମେ ଲିଖିତ ଆକାରରେ ଦେଇଛୁ କିନ୍ତୁ କାର୍ଯ୍ୟକାରୀ ସେମିତି କିଛି ହୋଇନାହିଁ, ଖାଲି ପ୍ରତିଶ୍ରୁତିବଦ୍ଧ କାର୍ଯ୍ୟକାରୀ ଦେଖାଯାଉ। 7 ଦିନ ତାଙ୍କେ ସମୟ ଦେଇଛନ୍ତି, କ'ଣ ହେଉଛି? ଯଦି 7 ଦିନ ଭିତରେ ସେମାନେ କାର୍ଯ୍ୟକ୍ରମ କିଛି ନ କରୁଛନ୍ତି, ଆମେ ପୁଣି ଥରେ ରାଜରାସ୍ତା ଅବରୋଧ କରିବୁ ଆଉ ଏଇ ଯେଉଁ ଆନ୍ଦୋଳନଟାକୁ ପୁଣି ଜୋରଦାର କରିବୁ। ନାଇଁ, ଗୋଟେ ପଟେ ଆପଣ 7 ବର୍ଷ ହେଲା ଆଜି ଏଇ ସମସ୍ୟା ଘେର ଭିତରେ ରହିଛନ୍ତି ବୋଲି କହୁଛନ୍ତି, ଏବେ ଆପଣଙ୍କ ପ୍ରଶାସନ 7 ଦିନ ସମୟ ଦେଇଛନ୍ତି, ତାହେଲେ କେତେ ଦୂର ବିଶ୍ୱାସ ଅଛି ଯେ ପ୍ରଶାସନ 7 ଦିନ ଭିତରେ ସେ କାମ କରିପାରିବ କି ତାହା ହେଇପାରିବ ଭାବୁଛନ୍ତି? ସାର୍, ବିଶ୍ୱାସ ବୋଲି ତ କିଛି ନାହିଁ, କିନ୍ତୁ ଯଦି ପ୍ରତିଶ୍ରୁତି ଗୋଟେ ମିଳିଛି ତ ଆମେ ବହୁ ବର୍ଷ ଜଗିଲୁଣୁ, କିନ୍ତୁ ଏ 7 ଦିନ ଆମେ ଅପେକ୍ଷା କରିବୁ ବୋଲି ଆମେ ଗାଁବାସୀ ଯେଉଁଟାକି ଦୃଢ଼ ମାନେ ଆଶା ନେଇଛୁ। ଯଦି 7 ଦିନ ଭିତରେ ନହେଲା ତ ଆଉ କିଛି ଅପେକ୍ଷା କରିବାର ବାଟ ହିଁ ନାହିଁ, ଆମେ ରାଜରାସ୍ତାରେ ବସିବୁ, ଆମର କାମ ଯେତେବେଳେ ପରିପୂର୍ଣ୍ଣ ହେବ ଆମେ ରାଜରାସ୍ତାରେ ଉଠିବୁ। ଓକେ, ସତ୍ୟକାନ୍ତ ଟିକେ ଅଟକାଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡି ନଲାରୁ ଶୁଭମ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଶୁଭମ, ବର୍ତ୍ତମାନ କଳାହାଣ୍ଡି ନଲାରେ ବିଦ୍ୟୁତ୍ କାଟ ଭୟାବହ ହେଉଛି ଏବଂ ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, କେତେ ସମୟ ବିଦ୍ୟୁତ୍ କାଟ ହୁଏ? ଆମେ ଆଜି ଉପସ୍ଥିତ ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସରିଗୁଡ଼ା ପଞ୍ଚାୟତର ଭଟାଙ୍ଗ ଗାଁରେ। ଏହି ଗାଁରେ ଗୋଟେ କହିପାରିବା ଆମେ 24 ଘଣ୍ଟାରେ ମାତ୍ର 4 ଘଣ୍ଟା ବିଜୁଳି ରହୁଛି ଦେଖିବାକୁ ମିଳୁଛି। କଳାହାଣ୍ଡିର ସବୁ ଯେତେବେଳେ ହେଡ଼କ୍ୱାର୍ଟରରେ ପହଞ୍ଚିବା, ଜିଲ୍ଲାର ହେଡ଼କ୍ୱାର୍ଟର ହଉ ବ୍ଲକ ହେଡ଼କ୍ୱାର୍ଟର, ସେଇଠି ବିଜୁଳି ରହୁଛି, କିନ୍ତୁ ସମସ୍ତଙ୍କୁ ଲାଗୁଛି ବିଜୁଳି ରହୁଛି, କିନ୍ତୁ ଦେଖିବା ଗ୍ରାମାଞ୍ଚଳକୁ ଯେତେବେଳେ ପହଞ୍ଚିବା ଏଇଠି 24 ଘଣ୍ଟାରେ 4 ଘଣ୍ଟା 5 ଘଣ୍ଟା ଏମିତି ରହୁଛି ଲାଇଟ୍। ଏଇ ଗାଁରେ ଦିନବେଳେ କୋଉ ସମୟରେ ବି ବିଜୁଳି କାଟ କରିଦିଆଯାଉଛି, କିଛି ତାଙ୍କୁ କିଛି କୁହାଯାଉନି। ତାପରେ ଦେଖିବା ଯୋଉ ଏଇ ଗାଁ ବ୍ଲକରୁ ହେଡ଼କ୍ୱାର୍ଟରରୁ ମାତ୍ର 3-4 କିଲୋମିଟର ଦୂରରେ ଅବସ୍ଥିତ, କିନ୍ତୁ ପାଖରେ ଜଙ୍ଗଲ ଥିବାରୁ ତାଙ୍କୁ କୁହାଯାଉଛି କି ଜଙ୍ଗଲରେ ହାତୀ ଆସୁଛି, ସେଇ ବାହାନା ଦେଇ ଜଙ୍ଗଲରେ ହାତୀ ଆସୁଛି, ତାଙ୍କୁ ତାର ଲାଗି ସେ ମରିବାର ସମ୍ଭାବନା ରହୁଛି। ସେଥିପାଇଁ ସନ୍ଧ୍ୟା 5ଟା ପରେ କୌଣସି ସମୟରେ ବି ତାଙ୍କ ଲାଇଟ୍ କାଢି ଦିଆଯାଉଛି, ସକାଳେ 10ଟା 11ଟା 12ଟା ପର୍ଯ୍ୟନ୍ତ ରହୁନାହିଁ। ତ ଯେତେବେଳେ ହାତୀ ପାଇଁ ମଣିଷକୁ କେମିତି ସରକାରଙ୍କର ଗୋଟେ ମୁହଁ ମୋଡା ଯାଉଛି ସେଇଟା ଏଇ ଗାଁକୁ ଦେଖି ଜଣାପଡୁଛି। ଲୋକ ଅଛନ୍ତି ସେମାନଙ୍କ ଠାରୁ ରିଆକ୍ସନ ନେବା ଯେ ବାସ୍ତବିକ ଏ ବିଦ୍ୟୁତ୍ କାଟ ହେବା ଫଳରେ କେମିତି ସେମାନେ ଜୀବନ ଯାପନ କରୁଛନ୍ତି। ଆମ ସହିତ କିଛି ଗ୍ରାମବାସୀ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେନ୍ ଆପଣଙ୍କର ଯେନ୍ ଗାଁରେ ଯେନ୍ ବିଜୁଳି କାଟ ହଉଛି 24 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ରହୁଛି, ଅନ୍ଧାରରେ ହଉ କି ଗରମ 40 ଡିଗ୍ରୀ ଗରମରେ କେମିତି କରିବା ଆପଣ ଦିନ କାଟ କାଇଁ କରିବା? ଆଜ୍ଞା, ଲାଇନ ଯଦି ନାଇଁ ନା ବୋଲେ କାଇଁ କରମା? ଆମେ ଗୋଟେ କୁଟେ ବି ରହିଛୁ କି ଇଆଡ଼େ ସିଆଡ଼େ ଯାଇ କରି ବୁଲାବୁଲି କରି ବି ରହିବାକୁ ପଡ଼ୁଛି। ଘରେ ଆଉ ରହିବା କାରୁ ଇଏ କରେଣ୍ଟ ଯଦି ନାହିଁ ବୋଲେ ଘରେ ରହି ନେଇ ହୁଏ ନା? ଆଜ୍ଞା, କୁଲର ଚାଲୁଛେ ନା ଫ୍ୟାନ୍ ଚାଲୁଛେ ନା କିଛି ଅଛି? ରାତି ସମୟରେ ତ ଆଜ୍ଞା ସେଟା ଟର୍ଚ୍ଚ ଫର୍ଚ୍ଚ ବି ଯାହା ବି କରୁଛୁ, ପଦାରେ ବି ଶୋଉଛୁ, ଆଉ କାଇଁ କରିପାରିବୁ? ବନ୍ୟ ଜଙ୍ଗଲ ପାଖରେ ଅଛୁ ବୋଲେ ଆଜ୍ଞା ଲାଇନ ନାଇଁ ନା ବୋଲେ ଆମେ କାହା କାହା ମାର ଲାଗିଲେ କିଏ ଦେବା ଲାଇନ କି କାଣ କରିପାରିବୁ କି? ଆଜ୍ଞା, ଅଧିକାରୀ କହିସାରିଲେ ପ୍ରଶାସନ କେତେ କହିଲା? ଆମେ ତ କହିଲୁ ତମେ ଯେତେବେଳେ ହାତୀ ହଉଛ କାଟି ଦଉଛ ଠିକ ଅଛି, ବାକି ଆମକୁ ସକାଳୁ ଟିକେ ବି ଲାଇନ ହେଲେ ଦିଅ, ଆମେ କେନ୍ ମୋବାଇଲ ଫୋବାଇଲ ଚାର୍ଜ କରିପାରମୁ। ଆମେ ରାତିରେ ଯଦି ଲାଇନ ଯାଉଛେ ବୋଲେ ଆମେ ଟର୍ଚ୍ଚ ଲଗାଇ କରି ବି ଆମେ ଖାନାଟା ହଉଛୁ।
ପରୀକ୍ଷା ପାକ୍କା ହେଲା ନା ପିଲାମାନେ ପିଲାମାନଙ୍କର ପରୀକ୍ଷା ପାକ୍କା ହେଲା ନା ବୋଲେ କାଇଁ କରିବୁ ଆଜ୍ଞା? ଏବେ କିରୋସିନ ତ ଆମର ଲିଟର ହେଇଗଲା ନା 70 ଟଙ୍କା 80 ଟଙ୍କା, ଏତିକି ଟଙ୍କା ବି ଆମର ପାଖରେ ଅଛି କି ଆଜ୍ଞା, ଯେ ଆମେ କିରୋସିନ ଏତିକି କିଣିକରି ହେଲେ ପିଲା ଛୁଆକେ ଦେଖେଇ ପାରିବୁ? ଆଉ କିରୋସିନ ଯଦି ଆଣୁଛୁ ବୋଲେ ବି ଆମ ପିଲା ଛୁଆ ମାନେ ଯେ ନିଆଁ ଜଳେଇବାର ଅଛି ବୋଲେ ବି ପ୍ରାୟ ଅଧା ଲିଟର ବି ତେଲ ଡାଲି ଦେଇକରି ବି ମାଝିସ ମାରି ଦଉଛନ୍ ବେଲେ ଆପଣ ଯେନ୍ ଇଲେକ୍ଟ୍ରିକ ବିଲ୍ ଯେତେବେଳେ ବାକି ହଉଛନ୍ ଇଲେକ୍ଟ୍ରିକ ବିଲ୍ଟା ଆଜ୍ଞା, ସେମାନେ ସେ 6 ମାସ ବର୍ଷରେ ଥରେ ହଉଛନ୍, ସେ 10,000 ହଉଛି କି 20,000 ହଉଛି, ତମେ ଏଇ ମାଡ଼େ ଏତିକି ପଇସା ଦେଇଦିଅ, ଆର୍ ଯଦି ନେଇ ଦଉଛ ବେଲେ ଲାଇନ୍ କାଟି ଦଉଛୁ ବୋଲୁଛନ୍, ସେମାନେ ସିଧା କାଟି ଦଉଛନ୍ ଖମ୍ବା ଚଟ। ଦେଖିଲେ ଆପଣ ଶୁଣିପାରୁଥିଲେ, ତାଙ୍କର ରାତି ଯାକ ବିଜୁଳି ରହୁନାହିଁ, ସେମାନେ ଅନ୍ଧାରରେ ଏଇ 40 ଡିଗ୍ରୀ ଗରମରେ କଳାହାଣ୍ଡିର ପ୍ରତି ସ୍ଥାନରେ 40 ଡିଗ୍ରୀ ଉର୍ଦ୍ଧ ତାପମାତ୍ରା ହେଇସାରିଲାଣି। ଏଇ ଗରମରେ ସେମାନେ ଗୁଳୁଗୁଳିରେ ରହୁଛନ୍ତି, ପରୀକ୍ଷା ପାଖେଇ ଆସିଲାଣି, ପିଲାମାନଙ୍କୁ ପଢିବା ପାଇଁ କିଛି ରାତି ସମୟରେ ପଢି ପାରୁନାହାନ୍ତି, କିନ୍ତୁ ଯେତେବେଳେ 6 ମାସରେ 7 ମାସରେ ବିଜୁଳି ବିଲ୍ ପାଇଁ ଆସୁଛନ୍ତି ଟାଟା ପାୱାର କମ୍ପାନୀ ତରଫରୁ, କିନ୍ତୁ ତାପରେ ଯେତେବେଳେ ତାଙ୍କର କେତେ ଟଙ୍କା ହଉଛି, ତାପରେ ସେ ଯଦି ସେ ପଇସା ଏକା ସାଙ୍ଗରେ ନ ଦେଇ ପାରିଲେ, ସେମାନେ ଯେହେତୁ ଗାଁ ଅଛି ଗରିବ ଜନତା ଚାହିଁବି। କାଳୁଚରଣ ମଧ୍ୟ ଆମ ସହିତ ବ୍ରହ୍ମଗିରିରୁ ଆମ ପ୍ରତିନିଧି ଯୋଡି ହେଇଛନ୍ତି, କାଳୁଚରଣଙ୍କ ପାଖକୁ ଯିବା। କାଳୁ, କଥା ହଉଛି ଯେ ଗ୍ରୀଷ୍ମ ଦିନ ଆସିଲେ ଦୁଇଟି ସମସ୍ୟା ଲୋକଙ୍କ ପାଖରେ ଦେଖାଯାଏ, ଗୋଟେ ହେଉଛି ପାଣି ଏବଂ ଆଉ ଗୋଟେ ହେଉଛି ବିଜୁଳି। ଏ ପାଣି ବିଜୁଳିରେ ଲୋକମାନେ ଅସନ୍ତୋଷ ଜାହିର କରନ୍ତି, ଏବଂ ବର୍ତ୍ତମାନ ଯେତେବେଳେ ପୁରା ସାରା ରାଜ୍ୟରେ ଟାଇଁ ଟାଇଁ ଖରା, ସେ ସମୟରେ ସବୁଠୁ କଷ୍ଟ ଦେଉଛି ବିଦ୍ୟୁତ କାଟ। କେମିତି ରହିଛି ଅଞ୍ଚଳରେ ଲୋକଙ୍କ ସମସ୍ୟା, ଏବଂ ପାଣି ବିଦ୍ୟୁତର ଲୋକମାନେ କେତେ ସୁବିଧା ପାଉଛନ୍ତି? ନିଶ୍ଚିତ ଭାବରେ ଚିନ୍ମୟ, ଦେଖନ୍ତୁ ଆପଣ ଯେଉଁଭଳି ଭାବରେ ଦୁଇଟି ସମସ୍ୟା ମୁଖ୍ୟ ସମସ୍ୟା ଏବେ ଖରାଦିନ ପାଇଁ ମଣିଷ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ବିଦ୍ୟୁତ କଥା କହିବା, ପାନୀୟ ଜଳ କଥା କହିବା। କାରଣ କାହିଁକି ନା ଯେଉଁଭଳି ଭାବରେ ଡହ ଡହ ଖରା ହେଉଛି, କିଭଳି ଖରାରୁ ମୁକ୍ତି ପାଇବା ପାଇଁ ଲୋକ ଟିକେ ଶାନ୍ତି ଖୋଜିଥାଏ, ଅର୍ଥାତ୍ କେଉଁ ଟିକେ ପବନ ହେଉଥାଏ ସେ ଜାଗାରେ ବସିବା ପାଇଁ, କି ଥଣ୍ଡା ଟିକେ ଅନୁଭବ କରିବା ପାଇଁ ମଧ୍ୟ ସେ ଜାଗା ଖୋଜିଥାଏ। କିନ୍ତୁ ଯେଉଁଭଳି ଭାବରେ ଅଘୋଷିତ ଭାବରେ ବିଦ୍ୟୁତ କାଟ ଚାଲିଛି, କେଉଁଠି ନା କେଉଁଠି ଲୋକମାନଙ୍କ ଦୁଃଖ ଆହୁରି ଦ୍ୱିଗୁଣା ହେଉଛି। ଏବଂ ଆପଣଙ୍କୁ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଇଛୁ ପୁରୀ ଜିଲ୍ଲାର, କିଭଳି ଭାବରେ ଜଳ ସଙ୍କଟ, ଉପକୂଳ ଜିଲ୍ଲାରେ ବି ଜଳ ସଙ୍କଟର ଚିତ୍ର ଆମେ ଦେଖାଇଛୁ। କେଉଁଠି ଗରାମାଠିଆ ଧରି ଲୋକେ ତ ଯାଉଛନ୍ତି ପାଣି ପାଇଁ ମାଇଲ ମାଇଲ ବାଟ, ଆଉ କେଉଁଠି ମଧ୍ୟ ଗଡ଼ିଆ ପୋଖରୀ ନଦୀ ହିଁ ଶୋଷ ମେଣ୍ଟାଉଛି। ଆଲୋଚନା କରିବା, ଆମେ ପୁରୀ ସହର ଅତି ନିକଟରେ ରହିଛୁ, ଯେଉଁଠିକି ବି ବିଦ୍ୟୁତ ସମସ୍ୟା ଅଛି, ଆଉ ଯେଉଁଠି ବି ପାଣି ସମସ୍ୟା ଅଛି। ଆଲୋଚନା କରିବା, ଯେତେବେଳେ ଆଜ୍ଞା ଦେଖିବାକୁ ଯିବା ପାଣି ଯୋଜନା, ଅର୍ଥାତ୍ କୁହାଯାଏ ସରକାରଙ୍କର ଅନେକ କିଛି ଯୋଜନା ରହିଛି ଯେ କି ପାଣି ଲୋକମାନଙ୍କୁ ବିଶୁଦ୍ଧ ମିଠା ପାଣି ଯୋଗାଇ ଦେବା ପାଇଁ, ଆପଣଙ୍କ ଅଞ୍ଚଳରେ ମିଠା ପାଣିର ସ୍ୱପ୍ନ କେତେ ସାକାର ହୋଇଛି, ଏବଂ ଅଘୋଷିତ ବିଦ୍ୟୁତ କାଟକୁ ନେଇକି କେତେ ଯନ୍ତ୍ରଣା ଭୋଗୁଛନ୍ତି? ଅଘୋଷିତ ବିଦ୍ୟୁତ କାଟ ଘଣ୍ଟା ଘଣ୍ଟା ଧରି ଯାଉଛି, ତେଣୁ ଲୋକମାନେ ବଡ଼ ହୋଇଯାଉଛନ୍ତି। ଯେଉଁ ସରକାର ଟାଟା ସରକାର କମ୍ପାନୀ ସହିତ ସରକାର ଯେଉଁ ଚଲେଇଛନ୍ତି, ଲୋକମାନଙ୍କୁ ସମସ୍ୟା ସୃଷ୍ଟି କରୁଛନ୍ତି, ଭିଜିଲାନ୍ସ ଟିମ୍ ପଠେଇକିରି ଲକ୍ଷ ଲକ୍ଷ ଲୋକ ଫାଇନ୍ କରୁଛନ୍ତି, ତେଣୁ ସରକାର ସେତୁକୁ ଆମେ ଅନୁରୋଧ କରୁ, ତାଙ୍କ ନିବୃତ ରୁହନ୍ତୁ। ବିଦ୍ୟୁତ କାଟ ଯୋଉ କରାଯାଉଛି ରାତି 10ଟାରେ ରାତି 12ଟାରେ, ଯେତେବେଳେ କହିବା ଯଦି ଇଲେକ୍ଟ୍ରି ବିଲ୍ କଥା କହିବା, ପ୍ରତି ମାସରେ ଆସିକି ଟାଟା ଆସିକି ବିଦ୍ୟୁତ ମଧ୍ୟ ବିଲ୍ ନେଇଯାଉଛି, କିନ୍ତୁ ଅଘୋଷିତ ଭାବରେ ବିଦ୍ୟୁତ କାଟ, ଏ ଖରା ସମସ୍ୟା ଖରା ସମୟରେ, ଏ ତ କେଉଁଠି ନା କେଉଁଠି ଆହୁରି ସମସ୍ୟା ଦ୍ୱିଗୁଣା ହଉଥିବ? ନିଶ୍ଚିତ ଭାବରେ ହଉଛି ଯେ ବିଦ୍ୟୁତ ଲୋକ ବିଦ୍ୟୁତ ବିଲ୍ ଠିକ୍ ସମୟରେ ପରିଶୋଧ କରୁଛନ୍ତି, ବିଦ୍ୟୁତ ବିଲ୍ ବକେୟା ରହୁନି, ତେଣୁ ବିଦ୍ୟୁତ ଯେଉଁ କଟାଯାଉଛି ତାହା କିଛି ଟାଇମ୍ ଟେବୁଲ୍ ନାହିଁ, ଯେତେ କେତେ ରାତି 10ଟାରେ କଟା ହେଉଛି, ଦିନ 12ଟାରେ କଟୁଛି। ଲୋକମାନେ ଯେଉଁ ଡହଳ ବିକଳ ହେଉଛନ୍ତି, ଯେଉଁ ତାପମାତ୍ରାର ସମୟାନୁକ୍ରମେ ବୃଦ୍ଧି ପାଉଛି, ତେଣୁ ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ଆଉ ଗୋଟିଏ କଥା ଆଜ୍ଞା, ବିଦ୍ୟୁତ ସମସ୍ୟା କଥା ତ ଆପଣ କହୁଥିଲେ, ପାଣି ସମସ୍ୟା, ପାଣି ସମସ୍ୟା ପାଣି ସରକାର 22 ବର୍ଷ ରହିଲାଣି, ଜଣେ ପାଣି ଟୋପା ପିଇବା ପାଇଁ ଲୋକ ପାଉଛନ୍ତି, ନଦୀର ବୃହତ ବଡ଼ ଯୋଜନା ଅଛି, ବସୁଧା ଯୋଜନାରେ ରହିଯାଉଛି, କାର୍ଯ୍ୟରେ ପରିଣତ ହେଉ ଆଜ୍ଞା, ବାସ୍ତବରେ ବସୁଧା ଯୋଜନା କାର୍ଯ୍ୟକାରୀ ହେଉଛି ନା ହେଉନି? ଆମେ ତ ଏଠି 22 ବର୍ଷ ହେଲାଣି ଯୋଜନା ସବୁ ହଉଛି, ଦେଖିବାକୁ ଫଳ ଶୂନ, କିଛି ଲାଭ ନାହିଁ। ଆଉ ଏଠି ଆମର ମାନ୍ୟବର ଯୋଜନା ସବୁଦିନ ଦେଖିବେ ଯୋଜନା ସବୁବେଳେ କଣ କଲ, ଯେତେବେଳେ ଦେଖିବ ଖାଲି ଯୋଜନା ତିଆରି ହେଉଛି, ସବୁଦିନ ଦେଖିବେ ଯୋଜନା ପାଣି ସ୍ୱପ୍ନ ଅଞ୍ଚଳରେ ମିଠା ପାଣି ଛାଡ଼, ମାନେ ଟିକେ ପରିଷ୍କାର ପାଣି ମିଳିବା ଦରକାର, ସେଇଟା ବି ମିଳୁନି। ଏଇଠି ଆମର ଗୌଡ଼ଗ୍ରା ପଞ୍ଚାୟତର 27 ବେଟିଆରେ ଗୋଟେ କରାହେଇଛି ଯୋଉ ପାଣି ଟ୍ୟାଙ୍କ କରାହେଇଛି, ତ ତା ଦେହରୁ ଯୋଉ ପାଣି ଆସୁଛି, ଯୋଉ ଟ୍ୟାପ୍ ପାଣି ଆସୁଛି, ଗାଣ୍ଡି ଆସୁଛି, ସେ ଜାଗାଟା ପୁରା ଦେଖିବେ ସେଠି କୁଣ୍ଡ ଫୁଣ୍ଡ କିଛି ନାହିଁ, ନଦୀରୁ ପଡ଼ିଛି ପାଣି ସମସ୍ୟା, ବଡ଼ ସମସ୍ୟା ପାଲଟିଛି ଆପଣଙ୍କ ଅଞ୍ଚଳରେ। ଆଉ ଗୋଟିଏ କଥା, ବିଦ୍ୟୁତ ସମସ୍ୟା ଚନ୍ଦନପୁର ଅତି ନିକଟ
ଅବସ୍ଥା ଏଠି ଏଠି ରାତିରେ ନାହିଁ ଯଦି ଛୋଟ ଛୁଆ ମାନେ ପାଠ ପଢିବା ପାଇଁ ଯୋଉ ସମସ୍ୟା ହଉଛି ନଅଟା ପୁଣି ନଅଟାରୁ ଲାଇନ ଆସିବ ଫେଣେ ଦଶଟା ଏଗାରଟା ଯାଏ ଆସିବ ପୁଣି ରାତିରେ ବର୍ତ୍ତମାନ ଛୁଆ କଣ କଲେ ପାଠ ପଢି ପାରିବନି କି ମୁଣ୍ଡ ଫଟା ଖରା ଯଦି ବିଦ୍ୟୁତ ଟା ଏଭଳି ଭାବରେ ଅଘୋଷିତ ଭାବରେ କଟାଯାଏ ଲୋକଙ୍କ ଜୀବନ ଯାଇପାରେ ଏ ଆଶଙ୍କା ପ୍ରକାଶ ପାଇପାରେ ତେବେ ସରକାରଙ୍କର ଏତେ ଆନ୍ତରିକତା ଅଭାବ କଣ ପାଇଁ ଯେ ଗ୍ରାମାଞ୍ଚଳ ଲୋକମାନେ ବିଦ୍ୟୁତ ହଉ ସହରାଞ୍ଚଳ ଲୋକମାନେ ହଉ ବିଦ୍ୟୁତ ଉପରେ ନିର୍ଭର କରିଥାନ୍ତି ପ୍ରତି ସମୟରେ ବିଦ୍ୟୁତ ଟିକେ ଆବଶ୍ୟକ ପଡିଥାଏ ଯଦି ଏଭଳି କଟାଯାଏ ତେବେ ଲୋକମାନେ ବଞ୍ଚିବେ କେମିତି ଲୋକମାନେ ଗରମରୁ ମୁକ୍ତି ପାଇବେ କେମିତି ଗରମରୁ ମୁକ୍ତି ପାଇବେ ଲୋକ ଡହଳ ବିକଳ ହୋଇକି ରହୁଛନ୍ତି ତେଣୁ ବାରମ୍ବାର ତମେ ବିଦ୍ୟୁତ ବିଭାଗ ଜଣାଇବା ଆଜି କିନ୍ତୁ ସରକାର କହିଛନ୍ତି ବିଦ୍ୟୁତ କଟାଯିବ ନାହିଁ ଆଜି ଦିନ ଯାକରେ କେତେଥର ବିଦ୍ୟୁତ କଟିଛି ଆପଣଙ୍କ ଅଞ୍ଚଳରେ ଆଜି ସକାଳ 10ଟାରୁ ଯଦି ଆଜ୍ଞା ଆପଣଙ୍କ ଅଞ୍ଚଳରେ ପିଇବା ପାଣି ସମସ୍ୟା କେମିତି କରନ୍ତି ବାରମ୍ବାର ପ୍ରଶାସନ ପାଖରେ ପ୍ରଶାସନ ଏ ଦିଗ ପ୍ରତି ଦୃଷ୍ଟି କେତେ ଦିଏ ନା ଦିଏ ନାହିଁ ଶୁଣନ୍ତୁ 2016 ମସିହାରୁ ଆମେ ଅଭିଯୋଗ କଲୁ ଯୋଉ ଗୌଡ଼କେରା ଆଉ ଭାଇଲପୁର ଏଠି ଦୁଇଟା ପଞ୍ଚାୟତ ଯୋଉଠି ବସବାସ କରନ୍ତି ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ସେଠି ଆମେ ବର୍ତ୍ତମାନ ପାଇଁକା ସେଠି ଗୋଟେ ମାନେ ପାନୀୟ ଜଳ ଆସିବା ପାଇଁକା ଗୋଟେ ମାନେ ତଳୁ ଗୋଟେ ଟାଙ୍କି ତିଆରି ହଉ ତ ସେଇଥିପାଇଁକା ବୋଧେ 2016-17ରୁ ଆଜି ପର୍ଯ୍ୟନ୍ତ ଅଭିଯୋଗ ପଡ଼ିଛି ଆରଡବ୍ଲ୍ୟୁଏସ୍ଏସ୍ରେ ଆଜି ପର୍ଯ୍ୟନ୍ତ ସେ କାମ ବି ହେଇପାରିଲାନି ଆଉ କ'ଣ ଏଠି ଏଠି ତ ଲୋକମାନେ ତ ସେଇଥିରେ ସେୟାକୁ ଯେଉଁ ଗୋରୁ ପିଉଛନ୍ତି ସେୟାକୁ ବି ମଣିଷ ପିଉଛନ୍ତି ଆଉ ଯେଉଁ ରହିଲେ ଏଠି ଯେଉଁ ଗଡ଼ିଆ ପାଣି ଗଡ଼ିଆ ପାଣି ନଦୀ ପାଣି ବର୍ତ୍ତମାନ ପାଇଁକା ଟ୍ୟୁବ୍ୱେଲ୍ ପାଣି ଏଠି ଟ୍ୟୁବ୍ୱେଲ୍ ଯେ 200 ଫୁଟ ତଳେ ପାଣି ଆସେ ଏଠି ବଟଲ ପାଣି ଟ୍ୟୁବ୍ୱେଲ୍ରେ ପଡ଼େନି ଲୋକ ସେଇ ନଦୀ ଉପରେ ଏବଂ ସେ ଯୋଉ ଲୁଣି ପାଣି କି ନାଇଁ ଆପଣଙ୍କ ଗାଁରେ ଯୋଉ ପିଇବା ପାଣି ଲୋକେ କୋଉଠୁ ପିଅନ୍ତି ଆମ ଗାଁରୁ ପିଇବା ପାଣି ଲୋକ ପୋଖରୀ ଉପରେ ନିର୍ଭର କରନ୍ତି ଆଉ ତାପରେ ନଦୀ ଉପରେ ନିର୍ଭର କରନ୍ତି ଯେଉଁ ପାଣି ଉପରେ କି ସମସ୍ତେ ସାରବାର କରନ୍ତି ଗାଈ ଗୋରୁଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ସେହି ଉପରେ ନିର୍ଭର କରନ୍ତି ପିଇବା ପାଣି ବୋଲି ଆମ ଗାଁରେ କିଛି ନାହିଁ ଏଇ ବାବୁ ଆମର ଆଉ ଟିକେ ଆଗରୁ କହିଲେ 27ଟାରୁ କିଛି ପାଣି ଆସୁଛି ଆଉ ସେ ପାଣି ବି ନାଲି ପାଣି ଆସୁଛି ଠିକ୍ ସେ ପାଣି ପିଇବା ଉପଯୋଗୀ ହେଇପାରୁନାହିଁ ପାଣି ପ୍ରଶାସନ ଆଜ୍ଞା ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି ନା ନାହିଁ ଏ ଖରାଦିନ ଆସିଲେ ପ୍ରତିବର୍ଷ ଜଳ ସମସ୍ୟା ସାମ୍ନାକୁ ଆସେ ପ୍ରତିବର୍ଷ ବିଦ୍ୟୁତ ସମସ୍ୟା ସାମ୍ନାକୁ ଆସେ ପ୍ରଶାସନ କୁହେ ଆମେ ପଦକ୍ଷେପ କେତେ ପଦକ୍ଷେପ ନେଉଛି ଚଳିତ ବର୍ଷ ତାପରେ ପ୍ରଶାସନ କେତେ ତ୍ୱରିତ ପଦକ୍ଷେପ ନେଉଛି ପ୍ରଶାସନର ପଦକ୍ଷେପ କିଛି ନାହିଁ ଏଠି ମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି ପାଣି ଟ୍ୟାଙ୍କର କିଛି ଯୋଗେଇ କିନ୍ତୁ ଟାଟା ତ ଆଜ୍ଞା ଅନେକ ସମୟରେ ମଧ୍ୟ ବିଲ୍ ପୈଠ ପାଇଁ ଶୋଷଣ କରେ ଦୁର୍ମ କରେ ଶାସକ ଧମ ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସେ କିନ୍ତୁ ସଠିକ ଭାବରେ ବିଦ୍ୟୁତ ସଠିକ ଭାବରେ କାହିଁକି ଯୋଗେଇବାର ଟାଟା ବିଫଳ ଘଟୁଛି ବିଦ୍ୟୁତ ଯୋଗେଇବାର ବିଭିନ୍ନ ଆଳ ଦେଖି ଏଠି ତମର ଫଲ ହେଲା ସେଠି ଇଏ ଗଛ ପଡ଼ିଗଲା ବିଭିନ୍ନ ପ୍ରକାର ଆଳ ଦେଖିକି ଲୋକଙ୍କୁ ହଇରାଣ କରିବାର ଅଭ୍ୟସ୍ତ ଥାନ୍ତି ନିଶ୍ଚିତ ଭାବେ ଚିନ୍ମୟୀ ପ୍ରତିକ୍ରିୟା ଶୁଣୁଥିଲେ ପୁରୀର ଅତି ନିକଟବର୍ତ୍ତୀ ଅଞ୍ଚଳ ଚନ୍ଦନପୁର ଅଞ୍ଚଳରେ ଥିଲୁ ଏଠି ପାଣି ସମସ୍ୟା ଯେତିକି ଉଚିତ ଏଠି ବାରମ୍ବାର ଯୋଉ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଯନ୍ତ୍ରଣାକୁ ଦୁଇଗୁଣା କରୁଛି ବିଲକୁଲ କାଳୁଚରଣ ବିଡମ୍ବନାର କଥା ଅଛି ଯେତେବେଳେ ଟାଟା ପାୱାର ବିଦ୍ୟୁତ ବିତରଣ ପାଇଁ ନିଜେ ଦାୟିତ୍ୱ ନେଇଛି କିନ୍ତୁ ସରକାର ଏକଥା ମଧ୍ୟ ଜାଣିଛନ୍ତି ଯେ ଟାଟା ପାୱାର ଯେବେଠୁ ଦାୟିତ୍ୱ ନେଲାଣି ବିଦ୍ୟୁତ ବିତରଣ ପାଇଁ ସେବେଠୁ ଲୋକମାନେ ଅଧିକ ମୂଲ୍ୟ ଦେଉଛନ୍ତି ୟୁନିଟ୍ ପିଛା କିନ୍ତୁ ସଠିକ୍ ଭାବରେ ସେବା କିନ୍ତୁ ପାଇପାରୁନାହାନ୍ତି ଫେରିବି ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମ୍ବଲପୁରକୁ ପୁଣି ଥରେ ଯିବା ଶୁଭଶ୍ରୀଙ୍କ ପାଖକୁ ଶୁଭଶ୍ରୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଶୁଭଶ୍ରୀ ଆଉ କିଛି ମହିଳା ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ସେମାନଙ୍କର ମଧ୍ୟ ରିଆକ୍ସନ୍ ନେବା ଯେ କେତେ ସମସ୍ୟା ପ୍ରତ୍ୟେକ ଦିନ କାରଣ ବିଦ୍ୟୁତ ପାଣି କଥା ଯଦି ଦେଖିବା ଇଏ ହେଉଛି ଦୁଇଟା ମୁଖ୍ୟ ବା ଆବଶ୍ୟକୀୟ ଜିନିଷ ୟା ଭିତରେ ଯେତେବେଳେ ବିଦ୍ୟୁତ କଟ୍ ହେଉଛି ବା ପାଣିର ସମସ୍ୟା ରହିଛି ପ୍ରତ୍ୟେକ ଦିନ ଡେ ଟୁ ଡେ ଲାଇଫ୍ରେ ମାନେ କେତେ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଦେଖନ୍ତୁ ଯଦି କହିବା ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ ଯେମିତି ପ୍ରତିକ୍ରିୟା ନଥିଲୁ ଗ୍ରାଉଣ୍ଡ ଜିରୋରେ ଅଛୁ ଆପଣ ଦେଖିପାରୁଥିବେ ଯେ ରାତିରେ ବି ପାଣି ପାଇଁ ସମସ୍ତେ ନିଜ ନିଜ ପରସ୍ପର ମଧ୍ୟରେ ଝଗଡ଼ା ଗାଳିଗୁଲଜ ମଧ୍ୟ ଲାଗିବାକୁ ପଛାଉନାହାନ୍ତି କାହିଁକି ନା ଏ ପଡ଼ାରେ ସେମିତି ବିଭିନ୍ନ ସମସ୍ୟା ରହିଛି କ'ଣ ମାଉସୀ ସମସ୍ୟା ରହିଛି କାଣା କାଣା ସମସ୍ୟା ରହିଛି ପାଣି ନାଇଁ ଆଇବାର ଆମର ଇନୁ ନଲ ଦେଇଛନ୍ ନଲରେ ବି ନାଇଁ ଆଇବାର ବୋରିଂ ବି ଭାଙ୍ଗି ଯାଇଛି ପାଣିର ବହୁତ ଅସୁବିଧା ହେଉଛି ଆମର କିଛି ସୁବିଧା ନାହିଁ ନା ପାଇଖିନା ନାହିଁ ନା କିଛି ନାହିଁ ଆମର ବହୁତ ଅସୁବିଧା ହଉଛି ବିନା ପାଣିରେ କେନ୍ କାମଟେ କରିପାରବ କାମ ତ ନାଇଁ ହୁଏ ନା ଗାଧୋଇ ନାଇଁ ପାର କି ପିଇ ନାଇଁ ପାର କି ରାନ୍ଧି ନାଇଁ ପାର କେନ୍ସି ତ କାମ ନାଇଁ ହୁଏ ପାଣି ବିନା ପାଣିରେ ବୋଲେ ପାଣି ଆମକେ କାହିଁକରି ନାଇଁ ଦେବା ସବୁଆଡ଼େ ପାଣି ଆସୁଛି ଆମେ କାଣା କରିଛୁ ଯେ ଆମକେ ପାଣି ନାଇଁ ଦେବା
ଆପଣ କେତେ ଥର ଯାଇକରି କହିଲେ ନା ପାଣି ଲାଗି କେତେ ଅସୁବିଧା ହଉଛି? କେତେ ଥର ଗନୁନ ପାଣି ଦେମୁ କହୁଛନ୍ କିଛି ନାଇଁ ଏବାର ତ ନିହାତି ଭାବରେ ଯେମିତି ପ୍ରତିକ୍ରିୟା ନଉଥିଲେ ଯେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ଯଦି ଦେଖିବା ଯେମିତି କେନ୍ଦ୍ର ସରକାର କହୁଛନ୍ତି ସବକା ସାଥ ସବକା ବିକାଶ, ହେଲେ ଯଦି ଦେଖିବା ରାଜ୍ୟ ସରକାର ବହୁତ ସାରା ଯୋଉ କରୁଛନ୍ତି ଯୋଜନା, କିନ୍ତୁ ଯଦି ଦେଖିବା ସବକା ସାଥ ପ୍ରକ୍ରିୟାରୁ ରାଜ୍ୟ ସରକାର ଓହରି ଯାଉଛନ୍ତି, କୌଣସି ପ୍ରକାର ସୁବିଧା ସୁଯୋଗ ସାଧାରଣ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହିଁ। ବିଲକୁଲ ଶୁଭଶ୍ରୀ, କେବଳ ସରକାରଙ୍କର ଏ ସବୁ ଯୋଜନା ପ୍ରତିଶ୍ରୁତିରେ ରହୁଛି, ଯୋଜନାରେ ରହୁଛି, ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ଯଥାପୂର୍ବଂ ତଥାପରଙ୍ଗ। ଆଜି ମଧ୍ୟ ଲୋକମାନେ ସେଇ ପାଣିର ସମସ୍ୟା ସହିତ ଯୁଝି ହେଉଛନ୍ତି, ବିଦ୍ୟୁତର ସମସ୍ୟା ସହିତ ଯୁଝି ହେଉଛନ୍ତି। ଅନ୍ତତଃ ଆଶା କରିବା ସରକାର ଇଏ ଚିତ୍ର ଦେଖନ୍ତୁ ଏବଂ ଖୁବ୍ ଶୀଘ୍ର କେମିତି ଏ ସବୁର ବନ୍ଦୋବସ୍ତ ହୋଇପାରିବ ବା କୌଣସି ଗୋଟେ ଠୋସ୍ ପଦକ୍ଷେପ ନିଆଯାଇପାରିବ ସେ ନେଇ ସରକାର ତତ୍ପରତା ପ୍ରକାଶ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। କାଳୁଚରଣ ମଧ୍ୟ ବ୍ରହ୍ମଗିରିରୁ ଯୋଡ଼ି ହୋଇଥିଲେ, କାଳୁଚରଣ ବହୁତ ବହୁତ ଧନ୍ୟବାଦ। ଶୁଭମ ମଧ୍ୟ କଳାହାଣ୍ଡିରୁ ଯୋଡ଼ି ହୋଇଥିଲେ, ଶୁଭମ ଏବଂ ସତ୍ୟକାନ୍ତ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇବେ, ଆଲୋଚନାରେ ସାମିଲ ହେଲେ, ଲୋକଙ୍କ ରିଆକ୍ସନ୍ ମଧ୍ୟ ଶୁଣିଲେ। ସମୟ ସରିଛି, ବର୍ତ୍ତମାନର ମତାନ୍ତରକୁ ଏଇଠି ରଖୁଛୁ, ନମସ୍କାର।